RTI ମାଧ୍ୟମରେ ମୁଁ ମଗାଇଥିଲି। 10 ବର୍ଷ 13 ବର୍ଷର ମୁଁ ମଗାଇଥିଲି ତାଙ୍କ ରିପୋର୍ଟ ଅନୁସାରେ। ସେଇଥିରେ ବହୁତ ଜାଲିଆତି ଦେଖିବାକୁ ମିଳିଥିଲା। ମୁଖ୍ୟତଃ ତାଙ୍କର ଯେଉଁ ଘର ଭଡ଼ା ବାବଦକୁ ସେ ସରକାର ଠାରୁ ପଇସା ନେଉଛନ୍ତି, ସେ ପଇସା ଆକ୍ଚୁଆଲି ସେ ଘର ନଥିଲା ଅଙ୍ଗନବାଡ଼ିର, ସେ ନିଜେ ତାଙ୍କ ଘର ବସାଇକି ପିଲାଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ସରକାର ଠାରୁ ଘର ଭଡ଼ା ନେଉଥିଲେ। ଗୋଟିଏ ଦ୍ୱିତୀୟ ଜିନିଷ ହେଉଛି, ବହୁତ ଫର୍ଜରି ବିଲ୍ କରିଛନ୍ତି, ଫଲ୍ସ ବିଲ୍ କରିକି ଫଲ୍ସ ଦସ୍ତଖତ ମାରିକି ସେମାନେ ଖାଦ୍ୟରୁ ଖାଦ୍ୟ ସାମଗ୍ରୀ ନେଇଛନ୍ତି। ଏବଂ ଆହୁରି ବହୁତ ଅଛି, ଯେଉଁ ପିଲାଙ୍କର ପିଲା ନାହାନ୍ତି, ବାହାରେ ଅଛନ୍ତି, ତାଙ୍କର ପ୍ରେଜେଣ୍ଟ ପଡ଼େଇ ତାଙ୍କର ଖାଦ୍ୟ ହଡ଼ପ ହେଉଛି। ଲୋକଙ୍କୁ ବହୁତ ଅଣ୍ଡା ବି ଛତୁଆ ଏଗୁଡ଼ା ସବୁ ବହୁତ ଦେଉନାହାନ୍ତି ସେମାନେ। ମୁଁ ଏକ କଥା CDPOଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଥିଲି, 6-7 ମାସ ହୋଇଗଲାଣି, କିନ୍ତୁ CDPO ମଧ୍ୟ ଏ କଥାର କୌଣସି ପ୍ରତିକାର କଲେ ନାହିଁ। ତାପରେ ମୁଁ DSWରେ ମଧ୍ୟ ଲିଖିତ ଭାବରେ ଜଣାଇଥିଲି, DSW ମଧ୍ୟ ସେ କୌଣସି ସେଥିରେ ଆଲୋକପାତ କଲେ ନାହିଁ। ତେଣୁ ମୁଁ ବାଧ୍ୟ ଆପଣମାନଙ୍କ ଜରିଆରେ ଏ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି କି ଏହାକୁ ନିଶ୍ଚିତ ଭାବରେ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏବଂ ତାଙ୍କର ଯେଉଁ ଜାଲିଆତି କରିଛନ୍ତି, 10-12 ବର୍ଷ ହେଲା ଖାଇଛନ୍ତି, ତା'ର ପଇସା ରିକଭରି କରାଯାଉ। ଫଲ୍ସ ବିଲ୍ ତ କିଛି ହେଉନି, ଆମେ ଯେମିତି ବିଲ୍ କରିବା କଥା ଆମେ କରୁଛୁ, ଆମର କୋର୍ଟ ତ ଭୁଲ ଠିକ ଭୁଲ ନାହିଁ, ଆମର ଯାହା କରିବା କଥା କରିଛୁ ଆଉ କ'ଣ। ଅଭିଯୋଗ ଏମିତି କରିଛନ୍ତି, ତାଙ୍କର RTI ମାଗିଲେ, RTIରେ ଯାହା ତଥ୍ୟ ଦେବା କଥା ମୁଁ ଦେଲି, ତଥ୍ୟ ଦେଲା ପରେ ତାପରେ ହେଉଛି ସେ ତାଙ୍କର ତଥ୍ୟ ସବୁ ଦିଆହେଲା, ତାପରେ ଆମର ଅଫିସର ଜାଣିଛନ୍ତି, ଆମ ସୁପରଭାଇଜର ଜାଣିଛନ୍ତି, ଆମେ ତା ଦେହରୁ ଆଉ କ'ଣ ଜାଣିଛୁ କି।